ସାଇକେଲ ଚୋରିକୁ ନେଇ ହଣାକଟା। ଢେଙ୍କାନାଳ କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଇସିଙ୍ଗା ଗ୍ରାମ ରଗଡ଼ିସାହିର ଚରଣ ନାୟକଙ୍କ ଘରୁ ବିଳମ୍ବିତ ରାତିରେ ସେହି ଗ୍ରାମର ବାଦଲ ନାୟକ ସାଇକେଲ ଚୋରି କରିଥିଲେ, ଯାହାକୁ ନେଇ ଆଜି ସକାଳୁ ବାଦଲକୁ ସାଇକେଲ ଚୋର ବିଷୟରେ ପଚାରିଥିଲେ। ଏଥିରେ ବାଦଲ ହଠାତ୍ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଟାଙ୍ଗିଆରେ ଚରଣଙ୍କୁ ଆକ୍ରମଣ କରିଥିଲେ, ଫଳରେ ଚରଣଙ୍କ ବେକରେ ଆଘାତ ଲାଗି ସେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଂକଟାପନ୍ନ ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ବିଷୟରେ ଖବର ପାଇ କାମାକ୍ଷାନଗର ପୁଲିସ ମେଡିକାଲରେ ପହଞ୍ଚି ଟାଙ୍ଗିଆକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।